ରାମଂ ଲକ୍ଷ୍ମଣଂ ପୂର୍ବଜଂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦୀ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ପିଲାମାନେ, ଆଜି ଆମେ ସେଇ ରାମକାବ୍ୟ ରାଘବଙ୍କ ଯାତ୍ରା ଅନୁକୂଳ ପଢ଼ିବା। ରାଘବଙ୍କ ଯାତ୍ରା ଅନୁକୂଳ। ରାଘବ କିଏ? ରାଘବ ଶ୍ରୀରାମଚନ୍ଦ୍ର, ରଘୁବଂଶରେ ତାଙ୍କର ଜାତ। ସେଥିପାଇଁ ରାମଙ୍କୁ ଆମେ ରାଘବ ବୋଲି ଡାକୁ। ରାମଙ୍କର ଅନେକ ନାମ ଅଛି, ଆମେ ଅଳ୍ପ କେତେଟା ନାଁ ସିନା ଜାଣୁ। ପୁରାଣ ଅନୁଯାୟୀ ରାଘବ ବା ରାମଚନ୍ଦ୍ରଙ୍କର 108ଟି ନାମ ଅଛି। ଆମେ ତାଙ୍କୁ ଭକ୍ତିସ୍ୱରରେ ଡାକୁ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମ। ଆମେ ଏତିକି ନାଁ ଜାଣିଛୁ। ସୀତାପତି ବୋଲି ଡାକୁ, ରାଘବ ଡାକୁ, ରଘୁପତି ଡାକୁ, ଦଶରଥ ତନୟ ବୋଲି ଡାକୁ। ସେଇ ରାମକାବ୍ୟ ରାମାୟଣର ମହାନ ସ୍ରଷ୍ଟା, ମହାନାୟକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାହାଣୀ ଆଜି ଆମେ ପଢ଼ିବାକୁ ଯିବା। ଆକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ଯେଉଁ କେତେଜଣ ସୁନାମ ଅର୍ଜନ କରିଯାଇଛନ୍ତି, ତା ଭିତରେ ପ୍ରମୁଖ ଭୂମିକା ନେଇଛନ୍ତି ଉପେନ୍ଦ୍ର ଭଞ୍ଜ। ଶ୍ରେଷ୍ଠ କବି ସେ ଗଞ୍ଜାମ ଜିଲ୍ଲାର ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜେଜେବାପା ଧନଞ୍ଜୟ ଭଞ୍ଜ ଜଣେ କବି ଥିଲେ। ତାଙ୍କ ବାପା, ଉପେନ୍ଦ୍ର ଭଞ୍ଜଙ୍କ ବାପା ନୀଳକଣ୍ଠ ଭଞ୍ଜ ମଧ୍ୟ କାବ୍ୟ ସାହିତ୍ୟରେ ନିଜର ରୁଚି ଥିଲା। ତେଣୁ ପାରିବାରିକ ବା ରକ୍ତଗତ ସମ୍ପର୍କ ନେଇ ଉପେନ୍ଦ୍ର ଭଞ୍ଜ କାବ୍ୟ ଜଗତରେ ପାଦ ଦେଇଥିଲେ। ନାନା ଅଳଙ୍କାର ଶାସ୍ତ୍ର, କୋଷ ଗ୍ରନ୍ଥ, ପୁରାଣ, ଧର୍ମଶାସ୍ତ୍ର ଏସବୁରେ ଥିଲା ତାଙ୍କର ଗଭୀର ପାଣ୍ଡିତ୍ୟ। ଯଦି ସମୁଦ୍ରକୁ, ଏ ଶବ୍ଦକୁ ସମୁଦ୍ର ସହିତ ତୁଳନା କରାଯାଏ, ତାହେଲେ ସେଇ ଶବ୍ଦ ସମୁଦ୍ରକୁ ଅତିକ୍ରମ କରିଯାଇଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ଏମିତି କୌଣସି ଶବ୍ଦ ନାହିଁ ଯାହା ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟରେ ଲେଖିନାହାନ୍ତି। ଆଉ ଏଇ ତାଙ୍କ କାବ୍ୟରେ ଯେତେ ଗୁଡ଼ିକ ଶବ୍ଦ ସେ ବ୍ୟବହାର କରିଛନ୍ତି, ତା ପାଇଁ ସାଧାରଣ ଅଭିଧାନ ନାହିଁ। ସେ ସେଥିପାଇଁ ସ୍ୱତନ୍ତ୍ର ଅଭିଧାନ ମଧ୍ୟ ସୃଷ୍ଟି କରିଯାଇଛନ୍ତି। ଘୁମୁସର ରାଜବଂଶର ଏ ସାରସ୍ୱତ ପରମ୍ପରା ତାଙ୍କୁ କାବ୍ୟ ରଚନା କରିବା ପାଇଁ ପ୍ରେରଣା ଦେଇଥିଲା। ରଜାପୁଅ ହେଲେ ବି ସିଂହାସନ ପ୍ରତି ସେ ଅନାସକ୍ତ ଥିଲେ। ତେଣୁ ନିଜ ସାନ ଭାଇକୁ ରାଜଗାଦି ଦେଇକି ସେ ଏପରିକି ନିଜ ରାଜ୍ୟ ଛାଡ଼ିଦେଲେ, ଘୁମୁସର ରାଜ୍ୟ ଛାଡ଼ିଦେଲେ। ଛାଡ଼ି ଦେଇକି ଆସିକି ନୟାଗଡ଼ ପଳେଇ ଆସିଲେ। ନୟାଗଡ଼ରେ ସେ ରହିଲେ, ସେଇଠି ଲେଖିଲେ କାବ୍ୟ। ଅନେକ କାବ୍ୟ ସେ ଲେଖିଛନ୍ତି। ତାଙ୍କ କାବ୍ୟ ଭିତରେ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେଶ ବିଳାସ, ରସିକ ହାରାବଳୀ, କଳା କୌତୁକ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ଅବନାରସ ତରଙ୍ଗ, ତ୍ରୈଲୋକ୍ୟ ମୋହିନୀ, ଏଇଭଳି ଅନେକ କାବ୍ୟ ସେ ଲେଖିଛନ୍ତି। ଆଉ ତାଙ୍କ କାବ୍ୟରେ ଗୋଟିଏ ପ୍ରମୁଖ ଘଟଣା ହେଲା, ସେ ବିଭିନ୍ନ ଅକ୍ଷର ଆଦ୍ୟ ଆରମ୍ଭରେ ଲେଖିଛନ୍ତି ଅନୁପ୍ରାସରେ, ଆଦ୍ୟ ଅନୁପ୍ରାସରେ। ଯଥା କ ଆଦ୍ୟ ଅନୁପ୍ରାସରେ କଳା କୌତୁକ, ବ ଆଦ୍ୟ ନିୟମରେ ବୈଦେଶ ବିଳାସ, ସ ଆଦ୍ୟ ନିୟମରେ ସୁଭଦ୍ରା ପରିଣୟ, ସେମିତି ତ ଆଦ୍ୟ ନିୟମରେ ତ୍ରୈଲୋକ୍ୟ ମୋହିନୀ, ଏମିତି ଯେଉଁ ଗ୍ରନ୍ଥ ସେ ଲେଖି ଯାଇଛନ୍ତି। ଏଇଠି ଏଇସବୁ ଗ୍ରନ୍ଥ ଭିତରେ ସେ ନିଜର ଅସାଧାରଣ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ସେ ଭଗବାନ ଶ୍ରୀରାମଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ଭାବିଥିଲେ, ନିଜର ଇଷ୍ଟ ଦେବତା ଭାବେ ତାଙ୍କୁ ଗ୍ରହଣ କରି ରାମ ତାରକ ମନ୍ତ୍ର ସାଧନ କଲେ ଏବଂ ଏଇ ରାମ ତାରକ ମନ୍ତ୍ର ସାଧନ ଫଳରେ ସେ ଏତେ ବଡ଼ କାବ୍ୟ ଜଗତକୁ ଡେଇଁ ଯାଇପାରିଛନ୍ତି ବୋଲି ତାଙ୍କ କାବ୍ୟରେ ସେ ଦର୍ଶାଇଛନ୍ତି। କେବଳ ସେତିକି ନୁହେଁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ମଧ୍ୟ ତାଙ୍କର ପ୍ରଗାଢ଼ ଭକ୍ତି ଥିଲା। ତାଙ୍କ କାବ୍ୟରେ ବିଶେଷତ୍ୱ ହେଉଛି ଅବନା ନିୟମ, କୌଣସି ବନାନ ରହିବ ନାହିଁ। ଏଇଭଳି ଅବନା ନିୟମରେ ସେ ରଚନା କଲେ ଅବନା ରସ ତରଙ୍ଗ। ଆହୁରି ବିଭିନ୍ନ ପ୍ରକାର ଚିତ୍ରବନ୍ଧରେ ସେ ଯେଉଁ କାବ୍ୟ ରଚନା କଲେ, ସେ କାବ୍ୟର ନାମ ହେଉଛି ଚିତ୍ର କାବ୍ୟ ବନ୍ଧୋଦୟ। ଏଇଟା ଏକ ପାଣ୍ଡିତ୍ୟପୂର୍ଣ୍ଣ ପରୀକ୍ଷା ସେ କରିଛନ୍ତି। ଏଇଟା କେବଳ ସମ୍ଭବ ହେଇଛି, ସେ ଲେଖିଛନ୍ତି ଏଇ ତାରକ ମନ୍ତ୍ର, ରାମ ତାରକ ମନ୍ତ୍ର ପ୍ରଭାବରୁ ତାଙ୍କର ଏଇ କବିତ୍ୱ ସୃଷ୍ଟି ହେଇଛି। ସେ ଏତେ ସବୁ କାବ୍ୟ ଲେଖିପାରିଛନ୍ତି। ଦାମ୍ପତ୍ୟ ପ୍ରେମ, ସୌନ୍ଦର୍ଯ୍ୟବୋଧ, ପ୍ରକୃତି ପ୍ରୀତି, ସ୍ୱଦେଶ ଚିନ୍ତା, ଉତ୍କଳୀୟ ସଂସ୍କୃତି, ଭକ୍ତି ଭାବନା, ଜଗନ୍ନାଥ ଚେତନା, ଅଳଙ୍କାର ପ୍ରବଣତା ତାଙ୍କର ଏଇ କବି ପ୍ରତିଭାର ନିଦର୍ଶନ। ଯୁଗରୁଚି ଅନୁସାରେ ସେ କାବ୍ୟ କବିତା ଲେଖିଥିଲେ। ସଂସ୍କୃତ ଯେଉଁ ପ୍ରତିସ୍ପର୍ଦ୍ଧା ଥିଲା ପଣ୍ଡିତମାନଙ୍କର, ସେଇ ସଂସ୍କୃତ ପ୍ରତିସ୍ପର୍ଦ୍ଧା ପଣ୍ଡିତମାନଙ୍କୁ ଆହ୍ୱାନ ଜଣାଇକି ସେ ଓଡ଼ିଆ ଭାଷାରେ ସେଇଭଳି ପ୍ରତିକାବ୍ୟ ରଚନା କରିଛନ୍ତି, ଯାହାଫଳରେ ତାଙ୍କୁ କବି ସମ୍ରାଟର ଗୌରବ ମିଳିଛି। ସେ କହୁଥିଲେ, କବି ସୂର୍ଯ୍ୟ ଦୀନକୃଷ୍ଣ ପାଦରେ ଶରଣ, ଆଉ ସବୁ କବିଙ୍କର ମଥାରେ ଚରଣ। ଅର୍ଥାତ୍ ତାଙ୍କର ଏଇ କାବ୍ୟସ୍ପର୍ଦ୍ଧା ଅନ୍ୟ କୌଣସି କବି ଏ କାବ୍ୟସ୍ପର୍ଦ୍ଧାକୁ ଟପି ଯାଇପାରିନାହାନ୍ତି। ସେଥିପାଇଁ ଏଇଭଳି ଓଡ଼ିଆ ଭାଷାରେ କାବ୍ୟ ରଚନା କରିକି ସେ କବି ସମ୍ରାଟ ଗୌରବ ଲାଭ କରିଥିଲେ। ପ୍ରକୃତରେ କହିବାକୁ ଗଲେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସେ ହେଇଗଲେ କବିଗୁରୁ। ତାଙ୍କୁ ଆଦର୍ଶ କରିକି ତାଙ୍କ ସମୟରେ ବା ପରବର୍ତ୍ତୀ ସମୟରେ କବିମାନେ କାବ୍ୟ ରଚନା କଲେ। ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଆଜି ଓଡ଼ିଆ କାବ୍ୟ ଜଗତରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତାଙ୍କର କେବଳ ଏତିକ ନୁହେଁ, ଏ ଏତେକନ୍ତ ବ୍ୟତୀତ ସେ ରସପଞ୍ଚକ ଭଳି ଗୋଟେ ମାନେ ଗୀତାତ୍ମକ ଆଳଙ୍କାରିକ କୃତି ତାଙ୍କର ଥିଲା, ରସପଞ୍ଚକ, ଯେଉଁଟା ଗୀତାତ୍ମକ ଆଳଙ୍କାରିକ କୃତି। ଆଉ ଗୀତାଭିଧାନ ନାମକର ଗୋଟେ ପଦ୍ୟାତ୍ମକ ଶବ୍ଦକୋଷ ଗୀତାଭିଧାନ, ଅର୍ଥାତ୍ ତାଙ୍କ ନିଜ କାବ୍ୟରେ ସେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି ସେଇ ଶବ୍ଦ ଗୁଡ଼ିକକୁ ନେଇକି ଗୋଟେ ଶବ୍ଦକୋଷ ବା ଅଭିଧାନ ଗୋଟେ କରିଥିଲେ, ଗୀତାଭିଧାନ ତା ନାଁ। ଏଇଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ମନସ୍କ ସାହିତ୍ୟ ପାଣ୍ଡିତ୍ୟ ଏବଂ କବିଖ୍ୟାତିର କାଳଜୟୀ କୃତି। କେବଳ ସେତିକି ନୁହେଁ, ତାଙ୍କ ରଚିତ ଚଉପଦୀ ଚଉତିଶା ମଧ୍ୟ ଓଡ଼ିଆ ଗୀତି କବିତା ଧାରରେ ଅପରୂପ ସୃଷ୍ଟି ରୂପେ ବିବେଚିତ ହୋଇଆସିଛି। ତାଙ୍କ କବିତାରେ, ତାଙ୍କ କାବ୍ୟରେ ଅଳଙ୍କାର ପ୍ରାଚୁର୍ଯ୍ୟ ଭାବରେ ଖନ୍ଦି ହୋଇ ରହିଛି। ଯଦି ଆମେ ମଧ୍ୟଯୁଗରେ ଅଳଙ୍କାର ଶାସ୍ତ୍ର ବୋଲି କହିଥାଉ, ସେ ଶାସ୍ତ୍ରର ଏକମାତ୍ର ମହାନ ସ୍ରଷ୍ଟା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଗୋଟିଏ ଗୋଟିଏ ଶବ୍ଦରେ ଅନେକ ଅନେକ ଅର୍ଥ ନେଇକି ସେ କାବ୍ୟ ରଚନା କରିଛନ୍ତି, କବିତା ରଚନା କରିଛନ୍ତି। ଯେପରିକି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଗୋଟିଏ ଶବ୍ଦକୁ ବିଭିନ୍ନ ଅର୍ଥରେ। ଠିକ୍ ସେପରି ଲାବଣ୍ୟବତୀରେ ଏଇ ବୈଦେଶ୍ୟ ବିଳାସରେ ଯେତେବେଳେ ସେ ଶବ୍ଦ ରଖନ୍ତି, ଗୋଟିଏ ଶବ୍ଦ ଶ୍ଳେଷ ଅଳଙ୍କାରରେ କେମିତି ସେ ପ୍ରଚାର କରିଛନ୍ତି ଆମେ ଦେଖିବା। ଅଳଙ୍କାର ପଢ଼ୁଥିଲା ବେଳେ ତ ଆମେ ଜାଣିଥିବା ଶ୍ଳେଷ ଅଳଙ୍କାର କେମିତି ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷକୁ ବା ସଭଙ୍ଗାଭଙ୍ଗ ଶ୍ଳେଷକୁ ନେଇକି ସେ କେମିତି କବିତା ଲେଖିଛନ୍ତି। ଯେତେବେଳେ ଶୂର୍ପଣଖା ପଞ୍ଚବଟୀ ବନରେ ରାମଙ୍କୁ ଦେଖିକି ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛି, ରାମଚନ୍ଦ୍ର କହିଛନ୍ତି ମୁଁ ତ ବିବାହିତ, ମୋର ସ୍ତ୍ରୀ ଅଛି, ତୁମେ ମୋ ସାନ ଭାଇ ଲକ୍ଷ୍ମଣକୁ ବିବାହ କରିବାକୁ ଯାଅ। ଶୂର୍ପଣଖା କହିଛି ସେ ରାଜି ହେବେ ନାହିଁ ନା, ମୁଁ ଗୋଟେ ଚିଟାଉ ଲେଖିଦେଉଛି। ରାମ ଯେଉଁ ଚିଟାଉ ଲେଖିଲେ କବିଙ୍କ ଭାଷାରେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଶୂର୍ପଣଖା କବିତାଟି ପଢ଼ିଲା, ମନ ଖୁସି ହେଇଗଲା ତାର। କାହିଁକି? ବାବୁ ଏତେ ଲକ୍ଷ୍ମଣକୁ ସମ୍ବୋଧନ କରିଛନ୍ତି, ରେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ। ନାକ ହେଲା ସ୍ୱର୍ଗ, ଶିରି ନାକ ଶବ୍ଦର ଅର୍ଥ ସ୍ୱର୍ଗ, ଶିରି ମାନେ ସୌନ୍ଦର୍ଯ୍ୟ, ଦାନ ଯୋଗ୍ୟ ଯୋଷାକୁ, ଏଇ ଯେଉଁ ଯୋଷା ବା ଏଇ ସ୍ତ୍ରୀ, ଆକୁ ସ୍ୱର୍ଗର ସୌନ୍ଦର୍ଯ୍ୟ ଦାନ କରିବା ଉଚିତ। ତେଣୁ ତୁମେ କ'ଣ କର, ବିହର ବିହରଣ କର ବା ବୁଲ, କାନନ କର ଆଲିଙ୍ଗନକୁ, ଏ ସ୍ତ୍ରୀକୁ ଆଲିଙ୍ଗନ କରିକି ଏଇ ବଣର ଜଙ୍ଗଲରେ ବିହରଣ କର। ଏ କଥା ବୁଝିଦେଲା କି ଶୂର୍ପଣଖା ଭାରି ଖୁସି ହେଇଗଲା, ଯାଉ ମୋତେ ବାହା ହେବା ପାଇଁ ଲେଖିଦେଇଛନ୍ତି। ପତ୍ରଟି ଯେତେବେଳେ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଛି, ପତ୍ର ତାକୁ ପଢ଼ିଲେ, ଲକ୍ଷ୍ମଣ କହିଲେ ଭାଇ ତ ଏମିତି କଥା କେବେ ଲେଖିବେନି। ତାର ଅର୍ଥ ସେ ବାହାର କଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ। ସେ କହିଲେ ନାକ ମାନେ ନାକ, ଶିରି ମାନେ ସୌନ୍ଦର୍ଯ୍ୟ, ଦାନ କରିବା ମାନେ କାଟିଦେବା, ଯୋଗ୍ୟ ଯୋଷାକୁ। ଏଇ ଯୋଷା ଏଇ ସ୍ତ୍ରୀ ଲୋକର ଯୋଗ୍ୟ ହେଉଛି ତା ନାକକୁ କାଟିଦେବା। ଗୋଟିଏ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ କେମିତି ଆସିଯାଉଛି, ଭିନ୍ନ ଭିନ୍ନ ଏଇ ଶ୍ଳେଷ ଅଳଙ୍କାର ଆମେ ଶିଖିବା। ତାପରେ ଆସିବ ବିହର କାନନ କର, ବିହର ବି ଟିକେ ଛାଡ଼ିକି ହର ଲେଖା, ବିହର ବିଶେଷ ଭାବେ ହରଣ କର, ବିହର କାନ, କାନ ନକୁ କାଟିଦେଲେ, ବିହର ବିଶେଷ ଭାବେ ହରଣ କର, କାନ ନ କର ଆଲିଙ୍ଗନକୁ, ଆ କାନକୁ ମଧ୍ୟ ବିଶେଷ ଭାବେ ହରଣ କର, ତାକୁ ଆଲିଙ୍ଗନ କର ନାହିଁ, କାରଣ ନାକକୁ କାଟିଦିଅ କାନକୁ ବି କାଟିଦିଅ। ପତ୍ର ପାଇଲେ ଲକ୍ଷ୍ମଣ ତା ନାକକୁ କାନକୁ କାଟିଦେଲେ। ଏଇ ରଚନା ଶୈଳୀ, ଏଭଳି ଶୈଳୀ ଉପେନ୍ଦ୍ର ଭଞ୍ଜଙ୍କ ଭିନ୍ନ ଆଉ କାହା ପାଖରେ ଦେଖାଯାଏ ନା। ବୈଦେହୀଶ ବିଳାସର ଏଇ ପବିତ୍ର କାବ୍ୟ, ଯାହାକୁ ରାମକାବ୍ୟ ବୋଲି କୁହାଯାଏ, ଏଇ ଯେଉଁ କାବ୍ୟ ଆମେ ପଢ଼ିବା, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଏଇ ଯେଉଁ କବିତାଟି ଆମର ଆଜିର ପାଠ୍ୟର ବିଷୟବସ୍ତୁ, ଏଇ ପଦ୍ୟାଂଶଟି ବା ଏଇ କବିତାଟି କବିଙ୍କର ବୈଦେହୀଶ ବିଳାସର 40ତମ ଛାନ୍ଦରୁ ନିଆଯାଇଛି। ବୈଦେହୀଶ ବିଳାସ 52ଟି ଛାନ୍ଦ ଅଛି। ଏଇ ରାମକାବ୍ୟ ବୋଲି କୁହାଯାଏ ତାକୁ। କାହିଁକି ରାମକାବ୍ୟ? ଅର୍ଥାତ୍ ବୈଦେହୀଶ ବିଳାସରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାମଙ୍କ କଥା ହିଁ ଲେଖା ହେଇଛି। ଏଥିରେ ଉପେନ୍ଦ୍ର ଭଞ୍ଜ ରାମ ଲକ୍ଷ୍ମଣ ସୀତାଙ୍କର କାହାଣୀ ଏତେ ମାର୍ଜିତ ଭାବେ ଲେଖିଛନ୍ତି, ଆନନ୍ଦ ଲାଗେ। ସେଭଳି ଗୋଟେ ସୀତା ଚରିତ୍ରକୁ ସେଭଳି ଭାବରେ ବର୍ଣ୍ଣନା କରିଛନ୍ତି ଯେ କି ପତିବ୍ରତା ଧର୍ମର ପରାକାଷ୍ଠ ଜଣାପଡ଼େ। ଟିକେ ଆଗକୁ ଯାଇ କହିବା, ଯେତେବେଳେ ଲକ୍ଷ୍ମଣ ରାମଙ୍କ ଆଦେଶରେ ସୀତାଙ୍କୁ ନେଇକି ବାଲ୍ମୀକି ଆଶ୍ରମରେ ଛାଡ଼ି ଆସୁଛି, ସୀତା କଥା ଜାଣିସାରିଲା ପରେ ଲକ୍ଷ୍ମଣ ପଚାରିଛନ୍ତି ଭାଇଙ୍କ ପ୍ରତି କିଛି କହିବାର ଅଛି କି? ସେ କାବ୍ୟରେ, ଏଇଟା ତପସ୍ୱିନୀ କାବ୍ୟରେ ଅଛି, କବିତାଟି ମୁଁ କହିବି। ମତନୁ ଦଗ୍ଧ ହେଲେ ହେବ ତ କ୍ଷାର, କରିବ ତାକୁ ନେଇ ପାଦ ପେସାର, ସେ ଦୃଷ୍ଟି ଖଣ୍ଡେ ନେଇ ବର୍ଦ୍ଧୁକି ହସ୍ତେ, ଗଡ଼ାଇ ଦେବ ପ୍ରଭୁ ପାଦୁକା ମୋତେ। ସୀତାଙ୍କର ଏଇ ଯେଉଁ କାହାଣୀ, ଏଇ ଯେଉଁ ଅପୂର୍ବ କାହାଣୀ, ସୀତା କହିଛନ୍ତି ଯେ ମୁଁ ଯେତେବେଳେ ମରିଯିବି, ମୋ ଦେହ ପୋଡ଼ା ହେଇଗଲା ପରେ ଯେଉଁ ପାଉଁଶ, ତାକୁ ନେଇ ଗୋଟେ ଗଛ ମୂଳରେ ଦେବ। ସିଏ ଗଛ ଯେତେବେଳେ ବଡ଼ ହେବ, ସେ ଯେଉଁ କାଠ, ସେ କାଠରେ ତାକୁ ଗୋଟେ ବଢ଼େଇକୁ ଦେବ। ସେ ପାଦୁକା ଗୋଟେ କରିଦେବ, କଠ ଗୋଟେ କରିଦେବ, ତାକୁ ରାମକୁ ଦେବ, ରାମ ପିନ୍ଧିବେ। ଏଇ ଯେଉଁ ଭକ୍ତିଭାବ, ତାକୁ ଭିନ୍ନ ଢଙ୍ଗରେ ଉପେନ୍ଦ୍ର ଭଞ୍ଜ ଲେଖିଲେ, ସେଇ ଏକା ଭାବ ନେଇକି। ଏଇଟା ଆଗକୁ ଅଛି। ଆମେ ଯେତେବେଳେ ମାନେ ସୀତାଙ୍କ କଥା ପଢ଼ିବା, ସେତେବେଳେ ଜାଣିବା। ଆମେ ଦେଖିବା ଏଠି ଯେ ଏଇ କାବ୍ୟରେ ଆମେ କ'ଣ ପଢ଼ିବାକୁ ଯିବା। ମୁଁ ଟିକେ ଆଗରୁ କହିଲି, ହଁ, ବୈଦେଶ ବିଳାସ 52 ଛାନ୍ଦରେ ରଚିତ ହୋଇଛି। ପ୍ରତ୍ୟେକ ପଦ୍ୟର ଆଦ୍ୟ ଅକ୍ଷର ବରେ ନିର୍ମିତ, ବରୁ ଆରମ୍ଭ ହୋଇଛି। ଏଇଠି ମୁଁ ଯେଉଁ ଟିକେ ଆଗରୁ ଲକ୍ଷ୍ମଣ କଥା କହିଥିଲି, କାହାଣୀର ପୂର୍ବାଭାସ ହେଉଛି ଲକ୍ଷ୍ମଣ ଯେତେବେଳେ ସୂର୍ପଣଖାର ନାକ କାନ କାଟି ଦେଇଛି, କାଟିଦେଲା ପରେ ସୂର୍ପଣଖା ଭାଇ ରାବଣ ପାଖରେ ଯାଇ ପହଞ୍ଚିଛି। ପହଞ୍ଚିକି ନିଜ ଦୁଃଖ କଥା କାନ୍ଦିକି କହିଛି, ପ୍ରତିଶୋଧ ନେବା ପାଇଁ କହିଛି। ରାବଣ ପ୍ରତିଶୋଧ ନେବା ପାଇଁ ଛଦ୍ମବେଶରେ ଆସିଛି। ଆସିକି ଭିକ୍ଷୁକ ବେଶରେ ଆସିକି ସୀତାଙ୍କୁ ହରଣ କରିକି ନେଇଯାଇଛି। ରାମ ଲକ୍ଷ୍ମଣ ମୃଗୟରେ ଫେରିକି ଆସି ଦେଖିଲେ ସୀତା ନାହାନ୍ତି। ଖୋଜିଛନ୍ତି ଚାରିଆଡ଼େ, ଖୋଜି ଖୋଜି ସେତେବେଳେ ଜଟାୟୁ ଭାଇ ସମ୍ପାତି ପାଖରେ ପହଞ୍ଚି ସେ ତାକୁ ଖବର ଦେଇଛି ଯେ ରାବଣ ସୀତାଙ୍କୁ ଚୋରି କରିକି ନେଇଯାଇଛି। ତେବେ ସୀତାର ସନ୍ଧାନ, ରାବଣ କେଉଁଠିକି ନେଇଛି, ଏ ସନ୍ଧାନ କେମିତି ପାଇବେ? ସେଥିପାଇଁ ଜଟାୟୁର ପରାମର୍ଶରେ ଯେ ସୁଗ୍ରୀବଙ୍କ ସହିତ ବନ୍ଧୁତା ବାନ୍ଧିବା ପାଇଁ ସେ ଆଗଭର ହେଇଛନ୍ତି, ଆସିଛନ୍ତି, ସୁଗ୍ରୀବ ସହିତ ବନ୍ଧୁତା ବାନ୍ଧିଛନ୍ତି। କେମିତି ବନ୍ଧୁତା ବାନ୍ଧିବେ? ସୁଗ୍ରୀବଙ୍କୁ ବିଶ୍ୱାସ କରିବ ନାହିଁ। ସେଇଠି କହିଛନ୍ତି ଉପେନ୍ଦ୍ର ଭଞ୍ଜ, ସେଇ ବୈଦେଶ ବିଳାସରେ ଲେଖିଛନ୍ତି କ'ଣ ନା, ବନ୍ଧୁତା ସମାନ ଭାବରେ ହୁଏ, ସମାନ ଲୋକଙ୍କ ହାତରେ ହୁଏ। ସେଇ କଥା ସେ କହିଛନ୍ତି ଯେ ମୁଁ ରାଜ୍ୟ ହରେଇକି ବୁଲୁଛି, ତମେ ମଧ୍ୟ ରାଜ୍ୟ ହଲେଇକି ବୁଲୁଛ। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ରାମ ସୁଗ୍ରୀବକୁ କହୁଛନ୍ତି, ଦୁଇ ଜଣଙ୍କର ଏକାଦଶା ପଡ଼ିଛି, ସେଇ ବ ଅକ୍ଷରେ ଆରମ୍ଭ। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକଦଶା। ଆମେ ଦୁଇ ଜଣଙ୍କର ଏକାଦଶା ପଡ଼ିଛି। କ'ଣ ନା, ମୁଁ ରାଜ୍ୟ ହରେଇକି ଆସିକି ବଣରେ ବୁଲୁଛି, ତମେ ରାଜ୍ୟ ହରେଇକି ବଣରେ ବୁଲୁଛ। ମୋ ସ୍ତ୍ରୀକୁ ରାବଣ ହରଣ କରି ନେଇଯାଇଛି, ତୁ ମୋ ସ୍ତ୍ରୀକୁ ବାଳି ହରଣ କରି ନେଇଯାଇଛି। ଆମେ ଦୁଇ ଜଣ ସମଧର୍ମୀ। ଯଦି ଆମ ଦୁଇ ଜଣ ଭିତରେ ବନ୍ଧୁତା ହୁଏ, ତାହେଲେ ଆମେ, ମୁଁ ତୁମ ରାଜ୍ୟ ତୁମକୁ ଫେରାଇ ଦେବି, ତୁମେ ମୋତେ ସୀତା ସନ୍ଧାନରେ ସାହାଯ୍ୟ କରିବ, ସୀତାକୁ ଉଦ୍ଧାର କରିବାରେ ସାହାଯ୍ୟ କରିବ। ଏଇଠି ସୁଗ୍ରୀବର ସହିତ ତାଙ୍କର ବନ୍ଧୁତା ହେଇଛି। ବାଳିକୁ ବଦ୍ଧ କରିକି ସୁଗ୍ରୀବକୁ କିଷ୍କିନ୍ଧାର ରାଜା କରେଇଛନ୍ତି। ବାଳିର ପୁଅ ଅଙ୍ଗଦକୁ ଯୁବରାଜ କରାଯାଇଛି। ତାପରେ ସୁଗ୍ରୀବ, ଅଙ୍ଗଦ ଏବଂ ସମସ୍ତ ବାନର ସେନା ହନୁମାନ ସହିତ ଆସିଛନ୍ତି ଲଙ୍କା ଯିବା ପାଇଁ। କାରଣ ତା ପୂର୍ବରୁ ହନୁମାନ ଲଙ୍କା ଗଡ଼କୁ ଯାଇକି ଲଙ୍କାରେ ସୀତାଙ୍କୁ ଠାବ କରିକି ଫେରି ଆସିଛି। ତେଣୁ ଲଙ୍କା ଯିବେ, କେମିତି ଯିବେ? ଆଗରେ ଅଗାଧ ସମୁଦ୍ର, ସମୁଦ୍ର ପାରି ହେବେ କେମିତି? ସମୁଦ୍ର ପାର ହେଇକି ସିନା ଲଙ୍କାକୁ ଗଲେ ସେଠି ପହଞ୍ଚିବେ। ତେବେ ପ୍ରଶ୍ନ ଉଠେ, ହନୁମାନ କେମିତି ଗଲା? ନା, ହନୁମାନ ପାଖରେ ସେମିତି ଶକ୍ତି ଥିଲା, ରାମ ନାମ ଉଚ୍ଚାରଣ କରିକି ସେ ଉଡ଼ି ଉଡ଼ିକି ଚାଲିଗଲା। ଆଉ ସମସ୍ତେ ତ ଉଡ଼ିକି ଯାଇପାରିବେନି ହନୁମାନ ଭଳି। ତେଣୁ ସମୁଦ୍ରରେ ବନ୍ଧ ବାନ୍ଧିବାକୁ ପଡ଼ିବ। କେମିତି ବାନ୍ଧିବେ? ସମୁଦ୍ର ବନ୍ଧ ବାନ୍ଧିବା ସମ୍ଭବ ନୁହେଁ। ତେଣୁ ରାମଚନ୍ଦ୍ର କ'ଣ କଲେ? ବରୁଣ ଦେବତାକୁ ସନ୍ତୁଷ୍ଟ କରିବା ପାଇଁ କୁଶଶଯ୍ୟାରେ ଶୟନ କରିକି ଅନଶନରେ ରହିକି ତାଙ୍କୁ ଡାକିବାରେ ଲାଗିଲେ। ଏଇଠି ଏଇ କାବ୍ୟରେ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି ରାମଚନ୍ଦ୍ର କେମିତି ଲଙ୍କାକୁ ଯିବା ପାଇଁ ଅନୁକୂଳ କରିଛନ୍ତି, ଯିବା ଭିତରେ କ'ଣ ଘଟଣା ଅଘଟଣା ଘଟିଛି। ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନାର କୌଶଳ ଏବଂ ସମାଜ ପ୍ରୀତି, ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା, ଏସବୁ ଏ କବିତାର ଲକ୍ଷଣୀୟ କୌଶଳ ବୈଶିଷ୍ଟ୍ୟ। ଆମେ ଏଇ କବିତାରେ ସେଇଭଳି ବୈଶିଷ୍ଟ୍ୟ ଦେଖିବା ଯେ ସମାଜ ପ୍ରତି ଯେଉଁ ବାର୍ତ୍ତା ସେ ଦେଇଛନ୍ତି, ନୀତିନିଷ୍ଠ ବାର୍ତ୍ତା କ'ଣ ଦେଇଛନ୍ତି। ଆମେ ଜାଣିଛେ ରାମଚନ୍ଦ୍ର ହେଉଛନ୍ତି ଭଗବାନଙ୍କର ଅବତାର। ଅବତାର ଯେତେବେଳେ ସେ ଚାହିଁଲେ ସବୁକିଛି କରିପାରିଥାନ୍ତେ, କିନ୍ତୁ ସେ କିଛି କରିନାହାନ୍ତି। କାହିଁକି କରିନାହାନ୍ତି? ଯେହେତୁ ସେ ମାନବ ଜନ୍ମ ଗ୍ରହଣ କରିଛନ୍ତି, ଜଣେ ମାନବ ଯାହା କରିବା କଥା ସେ ସେଇଭଳିଆ କରି ଚାଲିଛନ୍ତି। ଏଇଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚନାର ବୈଶିଷ୍ଟ୍ୟ। ଏଇ କାବ୍ୟଟି, ଏଇ ଯେଉଁ କବିତାଟି ଆଶାବରୀ ରାଗରେ ରଚନା କରାଯାଇଛି, ସେଇ ବଅନୁପ୍ରାସରେ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିପି ସକୃତ କରି ଯେ, ବଳିଲା ରାଘବ ଆଶା ସୀତା ପ୍ରାପତିରେ। ରାମ ରାଘବ ମାନେ ରାମଚନ୍ଦ୍ର। ରାଘବ କାହିଁ କୁହାହେଇଛି? ରଘୁବଂଶରେ ଜାତ ହୋଇଥିବାରୁ ତାଙ୍କ ନାଁ ରାଘବ। ରାଘବଙ୍କର ଆଶା ବଳିଲା, ତାଙ୍କ ମନରେ ଆଶା ସଞ୍ଚାର ହେଲା କ'ଣ? ସୀତା ପ୍ରାପତିରେ, ସୀତାକୁ ପ୍ରାପ୍ତି କରିବେ, ସୀତାକୁ ଫେରି ପାଇବେ, ଏଭଳି ଆଶା ଆସିଲା। କାହିଁକି ଆସିଲା ନା, ଯେହେତୁ ସୁଗ୍ରୀବଙ୍କ ସହିତ ତାଙ୍କର ମିତ୍ରତା ହେଲା ଏବଂ ଅଙ୍ଗଦ, ହନୁମାନ ଆଦି ଯେଉଁ ବାନର ସେନା ତାଙ୍କ ପାଖରେ ପହଞ୍ଚିଲେ, ଏଇମାନଙ୍କୁ ଦେଖିକି ସେ ସାହସ ବାନ୍ଧିଲେ ନିଶ୍ଚିତ ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିକି ସୀତାକୁ ଉଦ୍ଧାର କରିବେ। ସେଇଥିପାଇଁ ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ। ସେ ବିଚାର କଲେ ଏଇ ସିନ୍ଧୁ ବା ସିନ୍ଧୁର ଅର୍ଥ ସମୁଦ୍ର, ଏ ସମୁଦ୍ରକୁ ପର୍ବତରେ ପୋତିକି ଯିବା। ପର୍ବତ ଅର୍ଥାତ୍ ବଡ଼ ବଡ଼ ପଥରରେ, ପର୍ବତରୁ ପଥର ସବୁ ଆଣିକି ପଥରରେ ବନ୍ଧ କରିକି ରାସ୍ତା ତିଆରି କରିକି ଆମେ ଆରପାରିକୁ ଯିବା। ଏହା ଭାବିକି ପଥର ପକାଇଲେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି, କପି ମାନେ ହେଲା ମାଙ୍କଡ଼। ମାଙ୍କଡ଼ ମାନେ ଯେତେ ପଥର ଆଣିକି ପକାଇଲେ ସବୁ ବୁଡ଼ିଗଲା। ବୁଦବୁଦ ନଦୀ ସେ ଜଳ ଫିପିକୃତ କରି। ଯେତେ ପଥର ପକାଇଲେ ଟିକେ ଭୁଡ଼ୁକାଣି ମଧ୍ୟ ବାହାରିଲା ନାହିଁ, ଖାଲି ସୋ ସୋ ଶବ୍ଦ ହେଉଥାଏ। ସେମାନେ ଏତେ ଗଭୀରକୁ ଚାଲିଯିବ, ଶବ୍ଦଟା ସୋ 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 ଶବ୍ଦ ହେବ। ବୁଦବୁଦ ନଦୀ ସେ ଜଳ ଫିପିକୃତ କରି, ଟିକିଏ ବୁଦବୁଦ ଭୁଡ଼ୁକାଣି ମଧ୍ୟ ଦେଖାଗଲା ନାହିଁ, ଜଳ ସେମିତି ସୋ ସୋ କରିକି ଚାଲିଲା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ଏଇଟା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ ରାମଚନ୍ଦ୍ର। ବିସ୍ମୟୀ, ବିସ୍ମୟ ପ୍ରକାଶ କରିକି ଆଶ୍ଚର୍ଯ୍ୟ ହୋଇକି ତେଜି ନିଶ୍ୱାସ ତେଜିକି, ନିଶ୍ୱାସ ତ୍ୟାଗ କରିକି ଦୀର୍ଘଶ୍ୱାସ ପକାଇଲେ, କ'ଣ କରିବା କ'ଣ କରିବା ଭାବିକି ଶେଷରେ ବରୁଣ ପ୍ରସନ୍ନେ। ବରୁଣ କିଏ? ଜଳାଧିପତି ବରୁଣ, ସମୁଦ୍ର ରାଜ। ତେଣୁ ସେଇ ବରୁଣକୁ, ଜଳାଧିପତି ବରୁଣକୁ ପ୍ରସନ୍ନ କରିବା ପାଇଁ କ'ଣ କଲେ? ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବିନାଶନରେ, ବିନା ସନ ମାନେ ଅସନ, ଅସନ ମାନେ ଭୋଜନ। ବିନା ଅସନରେ ଅର୍ଥାତ୍ ବିନା ଖାଦ୍ୟରେ ଉପବାସରେ ରହିକି, ବିନାଶନ ମାନେ ଉପବାସରେ ରହିକି, ଶୟନ ସେ ଦର୍ଭ ଶୟନ, ଦର୍ଭ ମାନେ କୁଶ, ଦର୍ଭ ଶୟନ ଅର୍ଥାତ୍ କୁଶ ଶୟନରେ ଶୋଇଲେ, କୁଶ ଶଯ୍ୟାରେ ଶୋଇକି, ନ ଉପବାସରେ ରହିକି କୁଶ ଶଯ୍ୟାରେ ଶୋଇକି ଧାରଣା ଦେଲେ। ବରୁଣକୁ ପ୍ରସନ୍ନ କରିବା ପାଇଁ ଧାରଣା ଦେଲେ। ଏଇଟା ହେଉଛି ସାଧାରଣ କଥା ଯେ ସେ ତ ବରୁଣ ବିରୁଦ୍ଧରେ ସଙ୍ଗେ ସଙ୍ଗେ ଯୁଦ୍ଧ ଘୋଷଣା କରିପାରିବେ ନାହିଁ। ତା ମଝିରେ ରାସ୍ତା କରିକି ଯିବା, ତେଣୁ ତାକୁ ପ୍ରସନ୍ନ କରିବା ଦରକାର। ସେଥିପାଇଁ ରାମଚନ୍ଦ୍ର ସେଠି ତାକୁ ସନ୍ତୁଷ୍ଟ କରିବା ପାଇଁ ବରୁଣ ଦେବତାଙ୍କୁ କୁଶାସନରେ ଶୟନ କଲେ ଏବଂ ଉପବାସରେ ରହିଲେ। ଫଳରେ ପ୍ରସନ୍ନ ହେଲେ। ବରୁଣ ଯଦି ପ୍ରସନ୍ନ ହୁଅନ୍ତି, ତାହେଲେ ସେ ସିନ୍ଧୁ ପାରି ହେଇକି ଯିବେ। ସରିଲା, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ତାପରେ କ'ଣ ହେଲା। ଧନ୍ୟବାଦ।